ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଝିଲ୍ଲୀ ପଞ୍ଚାୟତ ଅନ୍ତର୍ଗତ ତୋରାଡ଼ାନାଲି ଗ୍ରାମର ଦୁର୍ଯ୍ୟୋଧନ ସାହୁଙ୍କ ପୁଅ ଆଦିତ୍ୟ ସାହୁ ବୟସ ମାତ୍ର 12 ବର୍ଷ। ଦୀର୍ଘ ଦିନ ହେବ ଆଦିତ୍ୟ ଅଜଣା ରୋଗରେ ପୀଡ଼ିତ ଅଛନ୍ତି। ଅଣ୍ଟାଠାରୁ ଗୋଡ଼ ପର୍ଯ୍ୟନ୍ତ କାମ ଦେଉନାହିଁ, ଯାହାଫଳରେ ଆଦିତ୍ୟ ଏବେ ଶଯ୍ୟାଶାୟୀ। ସରକାରଙ୍କ ପକ୍ଷରୁ କୌଣସି ପ୍ରକାରର ସରକାରୀ ସୁବିଧା ଏପର୍ଯ୍ୟନ୍ତ ମିଳିପାରିଲା ନାହିଁ। ସରକାରୀ ସୁବିଧା କହିଲେ ଭିନ୍ନକ୍ଷମ ପ୍ରମାଣପତ୍ର ଓ 5 କେଜି ରାସନ କାର୍ଡରେ ଚାଉଳ। ଚିକିତ୍ସା ପାଇଁ କଙ୍କଡ଼ାହାଡ଼ ସରକାରୀ ଡାକ୍ତରଖାନା ମଧ୍ୟ ଥାଇ କି ନଥିଲା ଭଳି। ସରକାରୀ ଡାକ୍ତରଖାନା ଅଛି କିନ୍ତୁ ସରକାରୀ ଡାକ୍ତର ନାହାନ୍ତି। ସେଥିପାଇଁ ଆଦିତ୍ୟଙ୍କ ବାପା ଦୁର୍ଯ୍ୟୋଧନ ସାହୁ ଓ ଜାତୀୟ ମାନବାଧିକାର ପରିଷଦର କାର୍ଯ୍ୟରତ ସଭାପତି ଦୁଃଖବନ୍ଧୁ ବିଶ୍ୱାଳ ସରକାରଙ୍କ ପାଖରେ ନିବେଦନ କରିଛନ୍ତି କି ଆଦିତ୍ୟ ସାହୁଙ୍କୁ ଉତ୍ତମ ଚିକିତ୍ସା ସହ ଅନ୍ତୋଦୟ ଯୋଜନାରେ ଅନ୍ତର୍ଭୁକ୍ତ କରି ଭିନ୍ନକ୍ଷମ ଭତ୍ତା ଯୋଗାଇ ଦିଆଯାଉ। ଜାତୀୟ ମାନବାଧିକାର ପରିଷଦର କଙ୍କଡ଼ାହାଡ଼ ବ୍ଲକ ସଭାପତି ମୁଁ ବିରଞ୍ଚି ନାରାୟଣ ସାହୁ। ଆମର ନ୍ୟାସନାଲ ୱାର୍କିଂ ପ୍ରେସିଡେଣ୍ଟ ଦୁଃଖବନ୍ଧୁ ବିଶ୍ୱାଳ ମୋତେ ମେସେଜ କରିଥିଲେ ଦୁର୍ଯ୍ୟୋଧନ ସାହୁଙ୍କ ବିଷୟରେ, ତାଙ୍କ ଘର ତୋରାଡ଼ାନାଳି। ମୁଁ ଆଜି ଆସି ପହଞ୍ଚିଲି ଦୁର୍ଯ୍ୟୋଧନ ସାହୁଙ୍କ ଘରେ। ବର୍ତ୍ତମାନ ଦେଖିଲି ତାଙ୍କ ପରିସ୍ଥିତି ବହୁତ ଶୋଚନୀୟ। ତାଙ୍କର ଏକମାତ୍ର ପୁଅ ଅଜଣା ରୋଗରେ ପୀଡ଼ିତ ଅଛନ୍ତି। ଅଣ୍ଟାଠାରୁ ତଳ ଗୋଡ଼ ଟୋଟାଲ ଚଳୁନାହିଁ, ତେଣୁକରି ସେ ମୂଲ ଦୁଃଖ କରି ଚଳୁଛନ୍ତି। ପଇସାପତ୍ର ଅଭାବରୁ କୌଣସି ମେଡ଼ିକାଲ ନେଇପାରୁନାହାନ୍ତି। ତେଣୁକରି ମୁଁ ଆମ ଭାରତୀୟ ମାନବାଧିକାର ପରିଷଦ ତରଫରୁ ସରକାରକୁ ହାତ ଯୋଡ଼ି ଅନୁରୋଧ କରୁଛୁ, ତାଙ୍କ ପାଇଁ ସରକାରଙ୍କ ତରଫରୁ କିଛି ସାହାଯ୍ୟ ସହଯୋଗ କରାଗଲେ ବର୍ତ୍ତମାନ ତାଙ୍କ ପୁଅଟି ଭଲ ହୋଇପାରିବ ଏବଂ ପାଠ ପଢ଼ିପାରିବ। ତୁମ ଗାଁ ତୋରାଡ଼ାନାଳି, କ'ଣ ତୁମର ସମସ୍ୟା ହେଇଛି କୁହ। ଛୋଟ ପିଲା ପୁଅ ରଖିଦେଲି, ରଖିବା ଭିତରେ ତା ଦେହ ଖରାପ ଯୋଗୁଁ ତା ଗୋଡ଼ ହାତ ଗୋଡ଼ ଚଳୁନି, ଗୋଡ଼ ନ ଚଳାଇବାରୁ ଅପଙ୍ଗୁ ହୋଇକିରି ପଡ଼ି ରହିଛି। ମୋ ପାଖରେ ମୁଁ ମୂଲ କରୁଛି, ମୂଲ କରିବା ଭିତରେ ମୋ ପାଖରେ ପଇସା ପତ୍ର ନାହିଁ। ସରକାରକୁ ମୁଁ ସରକାର କିଛି ସାହାଯ୍ୟ କରନ୍ତୁ। କାମାକ୍ଷାନଗରରୁ ସୁମିତ୍ରା ମିଶ୍ରଙ୍କ ରିପୋର୍ଟ, ସମୟ ଲାଇଭ।